ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନ ସମ୍ପର୍କରେ, ଆଜିର ତିଥି ନକ୍ଷତ୍ର ସମ୍ପର୍କରେ। ଆଜି ହେଉଛି 3 ମଇ, ମଇ ମାସର ବା ମେ ମାସର 3 ତାରିଖ, ଶୁକ୍ରବାର, 2024 ମସିହା, ଓଡ଼ିଆରେ ବୈଶାଖ ମାସ କୃଷ୍ଣପକ୍ଷ, ସୌରମାନରେ ମେଷ 20 ଦିନ। ଆଜି ହେଉଛି ଦଶମୀ ତିଥି। ଦଶମୀ ତିଥି ସୂର୍ଯ୍ୟୋଦୟ ପରଠାରୁ ରାତ୍ର 11 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ରାତ୍ର 11 ଘଣ୍ଟା 40 ମିନିଟ୍ ପରେ ଏକାଅଶୀ ତିଥି ଭୋଗ ହେବେ। ଆଜି ଦିନର ନକ୍ଷତ୍ର ଶତଭିଷା ନକ୍ଷତ୍ର। ଶତଭିଷା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ରାତ୍ର ମଧ୍ୟରାତ୍ର 12 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ ରହିବେ। ମଧ୍ୟରାତ୍ର 12 ଘଣ୍ଟା 56 ମିନିଟ୍ ପରେ ପୂର୍ବ ଭାଦ୍ରପଦ ନକ୍ଷତ୍ର ଆରମ୍ଭ ହେବେ। ଆଜି ଦିନର ଚନ୍ଦ୍ର କୁମ୍ଭ ଚନ୍ଦ୍ର, କୁମ୍ଭ ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ଭୋଗ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଶାସ୍ତ୍ର ଅନୁସାରେ ଆଜି କେଉଁ ଖାଦ୍ୟକୁ ବାରଣ କରାଯାଇଛି? ଆଜି ଦିନରେ ଆପଣମାନେ କଳମ୍ବି ଅର୍ଥାତ୍ କଳମ ଶାଗକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ସୂର୍ଯ୍ୟୋଦୟ ପରଠାରୁ ରାତ୍ର 11 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ କଳମ୍ବ ଶାଗ ବା କଳମୀ ଶାଗକୁ ଖାଆନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜିର ଘାତଚନ୍ଦ୍ର ଥିବା ରାଶି ସମ୍ପର୍କରେ। ଆଜି ମିଥୁନ ଏବଂ ମୀନ ଉଭୟ ରାଶିର ବ୍ୟକ୍ତି ବିଶେଷଙ୍କର ଘାତଚନ୍ଦ୍ର ଯୋଗ ରହୁଛି ଏବଂ ଘାତବାର ଯୋଗ ରହୁଛି ଧନୁ ଏବଂ ମୀନ। ଅତଏବ ଆମେ କହିପାରିବା ମୀନ ରାଶିର ବ୍ୟକ୍ତିଙ୍କର ଘାତ ଚନ୍ଦ୍ର, ଘାତ ବାର ଉଭୟ ଯୋଗ ରହୁଛି। ତେଣୁକରି ମୀନ ରାଶିର ବ୍ୟକ୍ତିବିଶେଷ ଅଧିକ ସତର୍କତା ବା ସାବଧାନତା ଏ ଦିନରେ ଅବଲମ୍ବନ କରିବା ଆବଶ୍ୟକ। ଏହା ସହିତ ମିଥୁନ ରାଶିର ଘାତଚନ୍ଦ୍ର ଥିବାରୁ ମିଥୁନ ରାଶିର ବ୍ୟକ୍ତିବିଶେଷ ଏବଂ ଧନୁରାଶିର ଘାତବାର ଥିବାରୁ ଧନୁରାଶିର ବ୍ୟକ୍ତିବିଶେଷ ଜଗି ରଖି ଚଳିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସମସ୍ୟା ସମାଧାନରେ। ଆମେ ଅନେକ ସମୟରେ ଦେଖୁ ଗୋଟେ ବ୍ୟକ୍ତିବିଶେଷ ଜମି ବା ଗୃହ କିଣି ଅସୁବିଧାରେ ପଡ଼ିଥାନ୍ତି। ଅନେକ ସମୟରେ ଭୂମି କ୍ରୟ କରନ୍ତି, ଜମି କ୍ରୟ କରନ୍ତି, ମାତ୍ର ତାର ଯେଉଁ ସୁଖ ବା ତାହାର ଯେଉଁ ଭୋଗ ବ୍ୟକ୍ତିବିଶେଷ କରିପାରନ୍ତି ନାହିଁ। ପାଖରେ ଅର୍ଥ ଥାଏ ମାତ୍ର ଜମି କିଣିପାରନ୍ତି ନାହିଁ, ଜମି କିଣି ଲିଟିଗେସନରେ ପଡ଼ିଥାନ୍ତି। ଏ ସମସ୍ତ କାରଣ କାହିଁକି ଦେଖାଦେଇଥାଏ ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଜନ୍ମ ଜାତକରେ ବା ଆମର ଜନ୍ମକୁଣ୍ଡଳୀରେ ଲଗ୍ନର ଚତୁର୍ଥ ଭାବ ହେଉଛି ଭୂମି, ଗୃହ ବା ଯାନବାହନ ଏବଂ ସୁଖ ସମ୍ପତ୍ତିର ଭାବ। ଜନ୍ମ ଜାତକରେ ଲଗ୍ନର ଚତୁର୍ଥ ଭାବରୁ ଆମେ ବିଚାର କରିବା ଜମି ବିଷୟରେ ବା ଭୂମି ବିଷୟରେ, ଗୃହ ବିଷୟରେ। ଯେତେବେଳେ ଜନ୍ମ ଜାତକରେ ଚତୁର୍ଥାଧିପତିଙ୍କର ଦଶା ଚାଲିଥାଏ, ଚତୁର୍ଥାଧିପତିଙ୍କର ଅନ୍ତର୍ଦଶା ଚାଲିଥାଏ, ସେତେବେଳେ ବ୍ୟକ୍ତିବିଶେଷ ଭୂମି ବା ଜମିଟିଏ କ୍ରୟ କରିଥାନ୍ତି ବା ଗୃହଟିଏ ନିର୍ମାଣ କରିଥାନ୍ତି। ଏଭଳି ସୁଯୋଗ ତାଙ୍କୁ ପ୍ରାପ୍ତି ହୋଇଥାଏ। ତେବେ ଜାତକରେ ଯଦି ଚତୁର୍ଥ ଏସ ବା ଫୋର୍ଥ ଲର୍ଡ଼ ଉଚ୍ଚ ହୋଇକି ରହିଥାନ୍ତି, ଗୁରୁ ସହିତ ବା ବୃହସ୍ପତି ସହିତ ଯୁକ୍ତ ହୋଇକି ରହିଥାନ୍ତି ବା ବୃହସ୍ପତିଙ୍କ ଦୃଷ୍ଟିରେ ରହିଥାନ୍ତି, ସେ ବ୍ୟକ୍ତିବିଶେଷଙ୍କ ଜୀବନକାଳ ମଧ୍ୟରେ ଭଲ ଘରଟିଏ ବା ଜମିଟିଏ ପ୍ରାପ୍ତି କରିବାର ଗୃହଯୋଗ ବା ଭୂମିଯୋଗ ତାଙ୍କ ଜାତକରେ ରହିଥାଏ। ଆଇଦର ଏକାଧିକ ଜମି ଥାଏ, 2ଟି 3ଟି ଜମି ଥାଏ ଏବଂ 2ଟି 3ଟି ଗୃହ ମଧ୍ୟ ଥାଏ ବା ଘର ମଧ୍ୟ ଥାଏ। ଯଦି ଜନ୍ମ ଜାତକରେ ଚତୁର୍ଥେଶ ବା ଫୋର୍ଥ ଲର୍ଡ଼ ଜାତକରେ ରାହୁ ସହିତ ଯୁକ୍ତ ହୋଇଥାନ୍ତି, କେତୁ ସହିତ ଯୁକ୍ତ ହୋଇଥାନ୍ତି ବା ଚତୁର୍ଥାଧିପତି ଜାତକରେ ନୀଚ ଥାନ୍ତି, ଜାତକରେ ଜମି ବା ଭୂମିକୁ ନେଇ ସମସ୍ୟା ହୋଇଥାଏ। ବ୍ୟକ୍ତିବିଶେଷ ଅନେକ ଚେଷ୍ଟା କରି ମଧ୍ୟ ଭଲ ଜମିଟିଏ ବା ଭୂମିଟିଏ ପାଇପାରିନଥାଏ। ସେଇଭଳି ଭାବରେ ଯଦି ଜାତକରେ ଚତୁର୍ଥାଧିପତି ରାହୁ ସହିତ ଯୁକ୍ତ ଅଛନ୍ତି ବା ରାହୁ ଦୃଷ୍ଟି ଅଛନ୍ତି, ଜାତକରେ ଚନ୍ଦ୍ର ଶନି ଯେକୌଣସି ରାଶିରେ, ଆପଣଙ୍କର ଯେକୌଣସି ଲଗ୍ନ ହୋଇପାରେ, ଯେକୌଣସି ରାଶି ହୋଇପାରେ, ଚନ୍ଦ୍ର ଶନି ଗୋଟାଏ ରାଶିରେ ବା ଗୋଟାଏ ଘରେ ଅଛନ୍ତି, ଏପରି ସ୍ଥିତିରେ ବ୍ୟକ୍ତିବିଶେଷ ଜମି ଅର୍ଥ ବହୁ କଷ୍ଟରେ ଅର୍ଥ ଜମା କରି କରି ଭୂମିଟିଏ କ୍ରୟ କରିଦିଅନ୍ତି ବା ଘରଟିଏ ତୋଳିବା କାମ ଆରମ୍ଭ କରିଦିଅନ୍ତି, ମାତ୍ର ସେ ଘର ତୋଳା କାମ ଇନକମ୍ପ୍ଲିଟ୍ ହୋଇଯାଏ, ଟାଇମଲି ତାକୁ କମ୍ପ୍ଲିଟ୍ କରିପାରନ୍ତି ନାହିଁ। ବା ଜମିଟିଏ ପାଇଁ ଆଡ଼ଭାନ୍ସ କରିଦିଅନ୍ତି, ଘରଟିଏ କିଣିବା ପାଇଁ ଆଡ଼ଭାନ୍ସ କରିଦିଅନ୍ତି, ମାତ୍ର ଆଡ଼ଭାନ୍ସ ପରେ ତାଙ୍କ ନାଁକୁ ରେଜିଷ୍ଟ୍ରି ହୋଇପାରେ ନାହିଁ ବା କିଛି ଲିଟିଗେସନ୍ ବା ବିବାଦ ସେ ଜମି ବା ଭୂମିରେ ଦେଖାଦେଇଥାଏ, ଯାହାକୁ ନେଇ ବ୍ୟକ୍ତିବିଶେଷ ଅନେକ ସମୟରେ ଚିନ୍ତିତ ମଧ୍ୟ ହୋଇଥାନ୍ତି। ତେଣୁ ଆପଣ ନିଜ ଜନ୍ମଜାତକକୁ ଅନୁଶୀଳନ କରନ୍ତୁ, ଆପଣଙ୍କ ଜାତକ ଦେଖନ୍ତୁ। ପ୍ରଥମ କଥା ହେଉଛି ଆପଣଙ୍କ ଜାତକରେ ଚତୁର୍ଥେଶ ବା ଫୋର୍ଥ ଲର୍ଡ଼ ମିତ୍ର ଘରେ ଅଛନ୍ତି ତ ବା ମିତ୍ର ରାଶିରେ ଅଛନ୍ତି ତ, ମିତ୍ର ଗ୍ରହ ସହିତ ଯୁକ୍ତ ହୋଇଛନ୍ତି ତ, କୌଣସି ପାପ ବା ଅଶୁଭ ଗ୍ରହ ସହିତ ଯୁକ୍ତ ନାହାନ୍ତି ତ, ନୀଚ କିମ୍ବା ଲଗ୍ନଠାରୁ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ତ୍ରିକ୍ ସ୍ଥାନରେ ନାହାନ୍ତି ତ, ପ୍ରଥମେ ଆପଣ ତାକୁ ଦେଖନ୍ତୁ। ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ଆପଣଙ୍କ ଜାତକରେ ଭୂମି କାରକ ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କର ସ୍ଥିତି ଜାତକରେ କିପରି ରହିଛି? ଯଦି ମଙ୍ଗଳ ମିତ୍ର ଘରେ ଅଛନ୍ତି, ମଙ୍ଗଳ ମିତ୍ର ଗ୍ରହ ସହିତ ଯୁକ୍ତ ହୋଇଛନ୍ତି, ମଙ୍ଗଳ ଉଚ୍ଚ ରାଶି ମକର ରାଶିରେ ଅଛନ୍ତି, ମଙ୍ଗଳ ସ୍ୱରାଶି ମେଷ ବା ବିଛାରେ ଅଛନ୍ତି, ମଙ୍ଗଳ ମିତ୍ର ଗୃହସ୍ଥ ଅର୍ଥାତ୍ ସିଂହ କିମ୍ବା ଆପଣଙ୍କର ଧନୁ ଅଥବା ମୀନରେ ଅଛନ୍ତି, ତାହେଲେ ଏପରି ସ୍ଥିତିରେ ନିଶ୍ଚୟ ଆପଣଙ୍କ ଜାତକରେ ଭୂମି ପ୍ରାପ୍ତିର ଯୋଗ ରହିଛି। ସେଭଳି ଭାବରେ ଚନ୍ଦ୍ରମା ଯଦି ଜାତକରେ ଆପଣଙ୍କର ଉଚ୍ଚ, ବଳବାନ, ଶୁଭଗ୍ରହ ସହିତ ଯୁକ୍ତ ହୋଇଛନ୍ତି, ତାହେଲେ ମଧ୍ୟ ଆପଣ ଭୂମିଟିଏ ବା ଘରଟିଏ, ଚନ୍ଦ୍ର ହେଉଛନ୍ତି ଗୃହକାରକ, ମଙ୍ଗଳ ଭୂମିକାରକ, ଚନ୍ଦ୍ର ଗୃହକାରକ, ଭଲ ଘରଟିଏ ମଧ୍ୟ ଆପଣ ଜୀବନରେ ତୋଳିପାରିବେ ବା କ୍ରୟ କରିପାରିବେ, ନିର୍ମାଣ କରିପାରିବେ। ଏ ଯୋଗ ମଧ୍ୟ ଆପଣଙ୍କ ଜାତକରେ ରହିବ। ଯଦି ଜାତକରେ ଆପଣ ଜମି କ୍ରୟ କରିଛନ୍ତି, ଭୂମି କ୍ରୟ କରିଛନ୍ତି, ମାତ୍ର ଲିଟିଗେସନ୍ ବା ସମସ୍ୟାରେ ପଡ଼ିଛନ୍ତି, ବିବାଦ ରହିଛି, ଯଦି ଜାତକରେ ଆପଣଙ୍କର ଶନି ଚନ୍ଦ୍ର ଏକତ୍ର ଅଛନ୍ତି ଏବଂ ଚତୁର୍ଥାଧିପତି ନୀଚ ହୋଇ ରାହୁ ସହିତ ଯୁକ୍ତ ଅଷ୍ଟମ, ଷଷ୍ଠ, ଦ୍ୱାଦଶରେ ଅଛନ୍ତି, ତାହେଲେ ଜମି କ୍ରୟ କରିସାରିବା ପରେ ଆପଣଙ୍କର ବିବାଦ ହୋଇଛି। ଭୂମିଟିଏ କ୍ରୟ କରିସାରିବା ପରେ ଅନେକ ବ୍ୟକ୍ତି ବିଶେଷ ଦେଖିବେ, ଜାଗାଟି କ୍ରୟ କରିଦେଲା ପରେ ତାଙ୍କ ବିଜନେସ୍ ଡାଉନ୍ ହେଇଯାଉଛି, ଚାଲୁନାହିଁ, ବା ତାଙ୍କର କର୍ମ ହାତ ଛଡ଼ା ହେଉଛି, କର୍ମ ପଳାଉଛି। ଯଦି ଭୂମି କ୍ରୟ କରିସାରିବା ପରେ କିଛି ସମସ୍ୟା ଆପଣଙ୍କ ଜାତକରେ ଦେଖାଦେଉଛି, ବା ଭୂମି କ୍ରୟ କରିସାରିବା ପରେ ଆପଣଙ୍କ ରେଜିଷ୍ଟ୍ରି ହେବାର ସମସ୍ୟା ହେଉଛି, ବା ଭୂମି ରେଜିଷ୍ଟ୍ରି ହେଇଯାଇଛି, ଆପଣଙ୍କ ନାଁକୁ ଉଠିଯାଇଛି, ପଟା ବାହାରି ଯାଇଛି, ଘର ନିର୍ମାଣ କରୁଛନ୍ତି ମାତ୍ର ଗୃହ କାର୍ଯ୍ୟ କମ୍ପ୍ଲିଟ୍ ହୋଇପାରୁନାହିଁ, ଏପରି ସ୍ଥିତିରେ ଯଦି ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଇ ଆପଣ ଜାତକକୁ ଭଲ ଭାବରେ ଗଣନା କରିବେ, ତାହେଲେ ସୁନିଶ୍ଚିତ ଭାବରେ ଜାତକରେ ଚାଲିଥିବା ମହାଦଶା, ଅନ୍ତର୍ଦଶା ଅନୁଯାୟୀ ଆପଣ ସୁନିଶ୍ଚିତ ଭାବରେ ପ୍ରତିକାର କଲେ ଭୂମି ବା ଗୃହ ହେତୁକ ସମସ୍ତ ପ୍ରକାରର ସୁଖ, ସ୍ୱାଚ୍ଛନ୍ଦ୍ୟ, ବୈଭବ ଆପଣ ପ୍ରାପ୍ତି କରିପାରିବେ। ତେବେ ଯେତେବେଳେ ଆପଣଙ୍କ ଜାତକରେ ପ୍ରତିକାର କଥା ଆସେ, ସେତେବେଳେ ଚତୁର୍ଥେଶ ଯେଉଁ ଗ୍ରହ, ଧରନ୍ତୁ ଆପଣଙ୍କର ଲଗ୍ନ ମେଷ ଲଗ୍ନ, ଚତୁର୍ଥେଶ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ରଙ୍କର ବୃକ୍ଷ କ୍ଷୀରକୋଳି ବୃକ୍ଷକୁ ପୂଜା କଲେ ଜୀବନରେ ଯଦି ଭୂମି ଜମି ହେତୁ କିଛି ବିବାଦ ଥିବ, ତାହା ଦୂରୀଭୂତ ହେବ। ସେଭଳି ଆପଣଙ୍କର ଲଗ୍ନ ଯଦି ବିଚାର କରିବା କର୍କଟ ଲଗ୍ନ, କର୍କଟ ପାଇଁ ଚତୁର୍ଥେଶ ହୋଇଯିବେ ତୁଳାର ଅଧିପତି ଶୁକ୍ର। ଶୁକ୍ରଙ୍କ ପାଇଁ ଗୋଟେ ପଳାଶ ଗଛ ବା ମାସପନ୍ନି ବୃକ୍ଷ ପୂଜା କଲେ ଦେଖିବେ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ରହିଛି ବା ଭୂମି ବା ଜମିକୁ ନେଇକରି ଯେଉଁ ଲିଟିଗେସନ୍ ରହିଛି, ତା ଦୂରୀଭୂତ ହେବ। ତେଣୁ ଚତୁର୍ଥେଶ ଗ୍ରହଙ୍କର ଯଦି ଆପଣ ବୃକ୍ଷ ପୂଜା କରିବେ, ତାହେଲେ ନିଶ୍ଚୟ ଭୂମି ହେତୁକ ଯେଉଁ ସମସ୍ୟା ରହିଛି ତା ଦୂରୀଭୂତ ହେବ। ସେହିଭଳି ଯଦି ଭୂମିରେ କିଛି ସମସ୍ୟା ଥାଏ, ଭୂମିକାରକ ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କର ବୃକ୍ଷ ଅନନ୍ତମୂଳ ବୃକ୍ଷକୁ ଯଦି ଆପଣ ରେଗୁଲାର କୁଣ୍ଡରେ ଲଗାଇ ବା ଗାମଲାରେ ଲଗାଇ ରେଗୁଲାର ଲାଲ ଫୁଲ ଦେଇ ମଙ୍ଗଳ ଗ୍ରହଙ୍କ ନାମରେ ପୂଜା କରିବେ ବା ଲାଲ ମନ୍ଦାର ଫୁଲ ଦେଇ ପୂଜା କରିବେ, ଦେଖିବେ ଭୂମି ହେତୁକ ଯାହା ବି ବିବାଦ ରହିଛି ତା ଦୂରୀଭୂତ ହେବ। ଏପରିକି ପୈତୃକ ସମ୍ପତ୍ତିକୁ ନେଇ ଯଦି ଭାଇମାନଙ୍କ ସହିତ ବିବାଦ ରହିଛି, ପୈତୃକ ସମ୍ପତ୍ତି ଯଦି ଏକପାଖିଆ ଗୋଟେ ଭାଇ ବା ଭଉଣୀ ଭୋଗ କରୁଛନ୍ତି, ଆପଣ ପାଉନାହାନ୍ତି, ଆପଣ ଅନନ୍ତମୂଳ ବୃକ୍ଷ ପୂଜା କରିବେ, ତା ଦ୍ୱାରା ମଧ୍ୟ ଆପଣଙ୍କୁ ସମାଧାନ ମିଳିବ। ସେଭଳି ଗୃହ କାର୍ଯ୍ୟ ଆପଣ କରିଛନ୍ତି, ଘର ତିଆରି କରିଛନ୍ତି, ମାତ୍ର ଘର କମ୍ପ୍ଲିଟ୍ ହୋଇପାରୁନାହିଁ, ଘର ପୂର୍ଣ୍ଣାଙ୍ଗ ହୋଇପାରୁନାହିଁ, କିଛି ନା କିଛି ବାଧା ଆସୁଛି, ବା ଗୃହ କରିଛନ୍ତି ପାଖ ପଡ଼ୋଶୀଙ୍କ ସହିତ କିଛି ଲିଟିଗେସନ୍ ଦେଖାଦେଉଛି ବା ବିବାଦୀୟ ସ୍ଥିତି ହେଇ କୋର୍ଟ କଚେରୀ ପର୍ଯ୍ୟନ୍ତ ଯାଇଛି, ଏପରି ସ୍ଥିତିରେ କ୍ଷୀରକୋଳି ବୃକ୍ଷ, ଚନ୍ଦ୍ରଙ୍କର ବୃକ୍ଷ ଯିଏକି ଗୃହକାରକ, ତାଙ୍କର ବୃକ୍ଷକୁ ଧଳା ଫୁଲ ଦେଇ ସୋମବାର ଠାରୁ ରେଗୁଲାର ପୂଜା କରନ୍ତୁ, ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ମୋଟାମୋଟି ଆପଣଙ୍କୁ କହିବି, ଆପଣଙ୍କ ଜନ୍ମଜାତକରେ ଯଦି କିଛି ସମସ୍ୟା ରହିଛି ଜମି, ଭୂମି, ଗୃହକୁ ନେଇ, ଆପଣ ଜନ୍ମଜାତକୁ ଗଣନା କଲେ, ଦଶା ଅନ୍ତର୍ଦଶାକୁ ବିଚାରକୁ ନେଲେ, ଗ୍ରହର ସ୍ଥିତି ଅନୁସାରେ କିଛି ପ୍ରତିକାର କଲେ, ସୁନିଶ୍ଚିତ ଏ ସମସ୍ୟାର ସମାଧାନ ଜ୍ୟୋତିଷଶାସ୍ତ୍ରରେ ରହିଛି ଏବଂ ଆପଣ ପାଇପାରିବେ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣମାନଙ୍କର ଆଜି ଦିନର ରାଶିଫଳ ସମ୍ପର୍କରେ। ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି କିପରି କଟିବ ସେ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। କର୍ମକ୍ଷେତ୍ରକୁ ନେଇ କିଛିଟା ସମସ୍ୟା ବା ବିବାଦ ଦେଖାଦେଇପାରେ। ମାନସିକ ଦୁଶ୍ଚିନ୍ତା କାରଣରୁ ମନ ଭାରାକ୍ରାନ୍ତ ରହିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ମଧ୍ୟମ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ସଫଳତା ପ୍ରାପ୍ତି କରିବେ। ଗୃହିଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦିନଟି ବହୁତ ଶୁଭ ଥିବାରୁ ଯେକୌଣସି କାର୍ଯ୍ୟକୁ ଆରମ୍ଭ କଲେ ଦିନଟିରେ ସଫଳତା ପ୍ରାପ୍ତି କରିବେ। ମନ ମଧ୍ୟରେ ଆପଣଙ୍କର ଉତ୍ସାହ ରହିବ ଏବଂ ଉତ୍ସାହ ରଖି, ଧୈର୍ଯ୍ୟ ରଖି କାର୍ଯ୍ୟ କଲେ ପ୍ରତ୍ୟେକଟି କାର୍ଯ୍ୟରେ ଜୟଯୁକ୍ତ ହେବେ। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ, ସୁନେଲି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 1 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ହନୁମାନ ଚାଳିଶା ପାଠ କରି ଘରୁ ବାହାରକୁ ବାହାରନ୍ତୁ, ଦିନଟି ଶୁଭରେ କଟିବ। ବୃଷ ରାଶି, କୌଣସି ନୂତନ କାର୍ଯ୍ୟ କରିବାକୁ ଯାଇ ମନ ମଧ୍ୟରେ ଆପଣଙ୍କ ଉତ୍ସାହ ଦେଖାଦେଇପାରେ ବା ନୂଆ କାମ କରିବା ପାଇଁ ଉତ୍ସାହ ବଢ଼ିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଆପଣ ଲାଭ ଫଳ ପ୍ରାପ୍ତି କରିବେ ବା ଲାଭର ସ୍ଥିତି ଭଲ ରହିବ। ଯେଉଁମାନେ ଗୃହିଣୀ ବା ମହିଳା, ସେମାନଙ୍କ ପାଇଁ ଦିନଟି ବହୁତ ଭଲରେ ବିତିବ। ବିଦ୍ୟାର୍ଥୀ ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ବିଦେଶ ଯାତ୍ରା କରିପାରନ୍ତି। ଅପରାହ୍ନ ସମୟରେ ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ନୀଳ ଏବଂ କମଳା, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ କୌଣସି ଅନ୍ଧ ଲୋକଙ୍କୁ ବା ଚକ୍ଷୁହୀନ ବ୍ୟକ୍ତିଙ୍କୁ କିଛି ମିଷ୍ଟାନ୍ନ ଜାତୀୟ ଖାଦ୍ୟ ଖାଇବାକୁ ଦିଅନ୍ତୁ, କିଛି ଆର୍ଥିକ ସାହାଯ୍ୟ କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଏଭଳି ଲୋକ ନ ମିଳିଲେ ଶ୍ୱେତବର୍ଣ୍ଣ ଗାଈକୁ ବା ଧଳା ରଙ୍ଗର ଗାଈକୁ କିଛି ଘାସ ବା ଘାସ ବଦଳରେ 5 ବିଡ଼ା 7 ବିଡ଼ା ଶାଗ କିଣି ଖାଇବା ପାଇଁ ଦିଅନ୍ତୁ, ଦିନଟି ଭଲରେ ବିତିବ। ମିଥୁନ ରାଶି, କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ନୂତନ କିଛି ଯୋଜନା ବା ଫ୍ୟୁଚର ପ୍ଲାନିଂ ଆପଣ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ଅତି ସାଧାରଣ କଥାକୁ ନେଇ ମତଭେଦ ମତାନ୍ତର ସୃଷ୍ଟି ହୋଇପାରେ। ଶରୀରରେ ପେଟଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍, ଅଣ୍ଟା ବା ମେରୁଦଣ୍ଡରେ ଯନ୍ତ୍ରଣା, ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ବା ଚର୍ମ ରୋଗ ବା ସ୍କିନ୍ ଆଲର୍ଜି, ଏଭଳି ସମସ୍ୟା ବଢ଼ିଯାଇପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହେବେ। ଭାଇଙ୍କ ସହିତ ବା ଭଉଣୀଙ୍କ ସହିତ କିଛି କଥାକୁ ନେଇ ମତାନ୍ତର ମତ ପାର୍ଥକ୍ୟ ସୃଷ୍ଟି ହୋଇପାରେ। ଦିନଟିରେ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଖଇର, ସବୁଜ ଏବଂ କମଳା ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ମସ୍ତକରେ ଅଷ୍ଟଦଳ ଦୁର୍ବା ପ୍ରଦାନ କରି ଦୂରଯାତ୍ରା କରନ୍ତୁ, ରିଷ୍ଟ ଖଣ୍ଡିତ ହେବ, ଶୁଭଫଳ ପ୍ରାପ୍ତି କରିବେ। କର୍କଟ ରାଶି, କର୍କଟ ରାଶିର ବ୍ୟକ୍ତି ବିଶେଷ ଅନ୍ୟର ମନକୁ ବା ମାନସିକତାକୁ ପଢ଼ିପାରିବାରେ ସକ୍ଷମ ହେବେ। ପାରିବାରିକ ଜୀବନରେ ଆପଣ ସମସ୍ତଙ୍କ ମନ ନେଇ ଚଳିବେ, ସମସ୍ତଙ୍କ ମନକୁ କିଣିବେ, ସମସ୍ତଙ୍କୁ ଆପଣାର କରିପାରିବେ। ଗୃହିଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦିନଟି ଅତି ଭଲ ଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ। କିଛି ନୂତନ କାର୍ଯ୍ୟକୁ ଆପଣ ଆଜି ଆରମ୍ଭ କରିପାରନ୍ତି। ଗୃହଜାତ ସାମଗ୍ରୀ, ନିଜ ପାଇଁ କିଛି ବସ୍ତ୍ର, ଅଳଙ୍କାର, ଆଭୂଷଣ ବା କିଛି ସୁସ୍ୱାଦୁ ଭୋଜନ ଆପଣ ପ୍ରାପ୍ତି କରିବାର ଯୋଗ ରହିଛି। ଅପରାହ୍ନ ସମୟରେ ମାଙ୍ଗଳିକ କାର୍ଯ୍ୟ କିମ୍ବା ବିବାହ ବ୍ରତ ଆଦି ସ୍ଥାନକୁ ଆପଣ ଗମନ କରିପାରନ୍ତି। ସ୍ୱାମୀଙ୍କ ସହିତ କିଛି ମତଭେଦ ଥିଲେ ତାହା ଦୂରୀଭୂତ ହେବ। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଉତ୍ତମ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ଭଲ ଯାଉଥିବାରୁ ଉଚ୍ଚ ବିଦ୍ୟାରେ ସଫଳତା ପ୍ରାପ୍ତି କରିବେ। କୌଣସି ଇଣ୍ଟରଭ୍ୟୁ ଥିଲେ ଏଥିରେ କ୍ୱାଲିଫାଇ ହୋଇପାରିବେ। ଶୁଭ ରଙ୍ଗ ହିସାବରେ ଧଳା, କମଳା ଏବଂ ଲାଲ ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 2କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଚାମୁଚେ ମହୁ ବା ସାମାନ୍ୟ ମହୁ ଚାମୁଚେ ଖାଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ସିଂହ ରାଶି, ଆୟ ଅନୁସାରେ ବ୍ୟୟ ଆପଣଙ୍କର ବଢ଼ିଯାଇପାରେ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ପ୍ରତ୍ୟେକ ବିବାଦୀୟ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ। କୋର୍ଟ କଚେରୀ ମାଲି ମକଦ୍ଦମା ଥିଲେ ଏଥିରେ ବିଜୟୀ ହେବେ। ପାରିବାରିକ ଜୀବନ ସୁଖମୟ ହେବ। ଶରୀରରେ ଉଚ୍ଚ ରକ୍ତଚାପ, ଥଣ୍ଡା କିମ୍ବା ଥ୍ରୋଟ୍ ଇନଫେକ୍ସନ୍ ଭଳି ସମସ୍ୟା ଦେଖାଦେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ସବୁଜ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ବହି ଯାଉଥିବା ଜଳରାଶିରେ ଗୋଟିଏ ଶୁଖିଲା ନଡ଼ିଆକୁ ଆପଣ ପ୍ରବାହିତ କରନ୍ତୁ, ଦିନଟି ଶୁଭରେ କଟିବ। କନ୍ୟା ରାଶି, ଆୟକୁ ଚାହିଁ ବ୍ୟୟ କରନ୍ତୁ। ଆଜି ଦିନରେ ଆୟ ତୁଳନାରେ ବ୍ୟୟ ବା ଖର୍ଚ୍ଚ ବଢ଼ିଯାଇପାରେ। ପାରିବାରିକ ଜୀବନରେ ସାଧାରଣ କଥାକୁ ନେଇ କିଛିଟା ସମସ୍ୟା ଉପୁଜିପାରେ। ମନ ମଧ୍ୟରେ ମନ ଅଶାନ୍ତି ରହିବ ବା ମନ ଭାରାକ୍ରାନ୍ତ ହେବ। ଅନ୍ୟକୁ ସାହାଯ୍ୟ କରି ପଶ୍ଚାତାପ ଅନୁଭବ କରିପାରନ୍ତି। ଆଜି ଦିନରେ କୌଣସି ଚୁକ୍ତିପତ୍ରରେ ଦସ୍ତଖତ ପୂର୍ବରୁ, ଏଗ୍ରିମେଣ୍ଟରେ ସାଇନ୍ କରିବା ପୂର୍ବରୁ ଭାବିଚିନ୍ତି ଆପଣ ସାଇନ୍ କରନ୍ତୁ। ଟେକ୍ନିକାଲ ବିଭାଗରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ, ବ୍ୟାଙ୍କ, ବୀମା, ଫାଇନାନ୍ସ ବିଭାଗରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ, ଶିକ୍ଷା କ୍ଷେତ୍ର ବା ଏଜୁକେସନରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଯଥେଷ୍ଟ ଶୁଭପ୍ରଦ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ। ଶୁଭ ସଂଖ୍ୟା 5 ଏବଂ 6। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ଗୋଟିଏ ପାନପତ୍ର ଦେହରେ 7 ଗୋଟି ଲବଙ୍ଗ ଏବଂ 7 ଗୋଟି ଗୋଲମରିଚ ମାଙ୍କ ପାଖରେ ଅର୍ପଣ କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି କଟିବ। ତୁଳା ରାଶି, ତୁଳା ରାଶିର ବ୍ୟକ୍ତି ବିଶେଷ ଭ୍ରମଣ ପ୍ରିୟ ହେବେ। କୌଣସି ବନ୍ଧୁ ବା ମିତ୍ରଙ୍କ ସହିତ ଅକସ୍ମାତ ସାକ୍ଷାତ ହେବ। ଗୃହକୁ କୌଣସି ଗୃହଜାତ ସାମଗ୍ରୀ କ୍ରୟ କରିବେ। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କର ମଜବୁତ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଶୁଭଫଳ ବା ଲାଭଫଳ ପ୍ରାପ୍ତି କରିବେ। ବିଦ୍ୟାର୍ଥୀମାନେ ପାଠ ଅପେକ୍ଷା ଆପଣଙ୍କର ସିନେମା, ଯାତ୍ରା ବା କୌଣସି ଭ୍ରମଣ ପ୍ରତି ଅଧିକ ଆଗ୍ରହ କରିବେ। ଖାଦ୍ୟପେୟରେ ବିଦ୍ୟାର୍ଥୀମାନେ ଚୁଜି ହେବେ ବା ପିଲାମାନେ ଆଜି ଚୁଜି ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, କମଳା ଏବଂ ଖଇର, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଦେବାଦେବ ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ବିଛା ରାଶି, କର୍ମକ୍ଷେତ୍ରରେ କିଛିଟା ସମସ୍ୟା ଦେଖାଦେଇପାରେ। ଉପସ୍ଥିତ ବୁଦ୍ଧି ବଳରେ ପ୍ରତ୍ୟେକ ସମସ୍ୟାର ଆପଣ ସମାଧାନ କରିବେ। ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷ ବେପାର ବାଣିଜ୍ୟରେ ଲାଭ ଫଳ ପ୍ରାପ୍ତି କରିବେ। ଗୃହକୁ କୌଣସି ଅତିଥିଙ୍କର ଆଗମନ ଘଟିବ। ଅପରାହ୍ନ ସମୟରେ ଦୂରଯାତ୍ରା କରିବା ସହିତ କିଛି ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଆପଣଙ୍କର ହଳଦୀ ଏବଂ ଖଇର ବା ମେରୁନ୍, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ବହିଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ ବା ଲାଲ ମନ୍ଦାର ଫୁଲ ପ୍ରବାହିତ କରନ୍ତୁ। ଧନୁରାଶି, କର୍ମକ୍ଷେତ୍ରକୁ ନେଇ ସାମାନ୍ୟ ଚିନ୍ତିତ ରହିପାରନ୍ତି। ତଥାପି ଆପଣଙ୍କର ଆଜି ଉତ୍ସାହ ଭଲ ରହିବ। ପାରିବାରିକ ଜୀବନ ଅତ୍ୟନ୍ତ ସୁଖପ୍ରଦ ରହିବ। ଦାମ୍ପତ୍ୟ ଜୀବନରେ କିଛି ମନୋମାଳିନ୍ୟ ମତାନ୍ତର ଥିଲେ ତାହା ଦୂରୀଭୂତ ହେବ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ମୋଟାମୋଟି ପାରିବାରିକ ଜୀବନ ଭଲ ରହିଛି। ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟ ଭଲ ଅର୍ଥ ଉପାର୍ଜନ କରିପାରିବେ। ଯେଉଁମାନେ ଟେକ୍ନିକାଲ ବିଭାଗରେ କାର୍ଯ୍ୟ କରୁଛନ୍ତି, ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ ଫିଲ୍ଡରେ ଅଛନ୍ତି, IT ଫିଲ୍ଡରେ ଅଛନ୍ତି ବା ଯେଉଁମାନେ କବି, ସାହିତ୍ୟିକ, ଲେଖକ, ଗୀତିକାର, ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହିସାବରେ ହଳଦୀ, ଲାଲ ଏବଂ ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଗୋଟିଏ ହଳଦିଆ ରୁମାଲ ଏବଂ ଖଣ୍ଡ ହଳଦୀ, ହଳଦୀ ଖଣ୍ଡଟିଏ, ଶୁଖିଲା ହଳଦୀ ଖଣ୍ଡଟିଏ ନିଜ ପକେଟରେ ବା ପର୍ସରେ ରଖି ଦୂରଯାତ୍ରା କରନ୍ତୁ। ନିଶ୍ଚୟ ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମକର ରାଶି, ମକର ରାଶିର ବ୍ୟକ୍ତି ବିଶେଷ ଦିନଟିରେ ଜଗି ରଖି ଚଳିବା ଆବଶ୍ୟକ। କୌଣସି ଯାନବାହନରେ ଦୁର୍ଘଟଣା, ଉଚ୍ଚ ସ୍ଥାନରୁ ପତନ, ଶାରୀରିକ ଆଘାତ ଭଳି ଯୋଗ ଥିବାରୁ ବା କଷ୍ଟ ଥିବାରୁ ଜଗି ରଖି ଚଳନ୍ତୁ। ଅନ୍ୟ କଥାରେ ହଠାତ୍ ପରିଚାଳିତ ହୁଅନ୍ତୁ ନାହିଁ। ସରଳ ବିଶ୍ୱାସ ଏହି ଦିନଟି ଅନ୍ୟକୁ ବିଶ୍ୱାସ କରନ୍ତୁ ନାହିଁ। ଅନ୍ୟର ବିଶ୍ୱାସକୁ ନେଇ ଆପଣ ଅସୁବିଧାରେ ପଡ଼ିପାରନ୍ତି। କୌଣସି କୋର୍ଟ କଚେରୀ ବିଚାରାଧୀନ ମକଦ୍ଦମା ଥିଲେ ଏହାକୁ ଆଭଏଡ଼ କରନ୍ତୁ ବା ତାରିଖକୁ ଆପଣ ଅନ୍ୟ ଦିନକୁ ସ୍ଥିର କରିବା ପାଇଁ ଚିନ୍ତା କରନ୍ତୁ। ଆଜି ଦିନରେ ଆପଣ ଏଗ୍ରିମେଣ୍ଟ ବା କୌଣସି ଦସ୍ତଖତ କରିବା ପୂର୍ବରୁ ବା ଏଗ୍ରିମେଣ୍ଟରେ କୌଣସି ସ୍ୱାକ୍ଷର କରିବା ପୂର୍ବରୁ ଜଗି ରଖି ଆପଣ ସ୍ୱାକ୍ଷର କରନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ଆର୍ଥିକ ସାହାଯ୍ୟ କାହାକୁ କରନ୍ତୁ ନାହିଁ। ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ ଏବଂ ଖଇର, ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଦେବାଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ଲିଙ୍ଗରେ ବା ଶିବଲିଙ୍ଗରେ କିମ୍ବା ଘରେ ମହାଦେବଙ୍କର ବା ଶିବଙ୍କର ଫଟୋ ଥିଲେ 7 ଗୋଟି ନୀଳ ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଦେଖିବେ ବାଧାବିଘ୍ନ ଖଣ୍ଡିତ ହେବ, ରିଷ୍ଟ ଖଣ୍ଡିତ ହେବ, ଶୁଭଫଳ ପ୍ରାପ୍ତି କରିବେ। କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଶୁଭରେ ବିତିବ। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ଥିଲା ତା ଦୂରୀଭୂତ ହେବ। ମାତ୍ର ବ୍ୟବସାୟୀମାନଙ୍କ ପାଇଁ ଦିନ ଭଲ ଯାଉନଥିବାରୁ ଅଧିକ ଅର୍ଥରାଶି ଇନଭେଷ୍ଟ କରନ୍ତୁ ନାହିଁ, ଅଧିକ ପୁଞ୍ଜି ଇନଭେଷ୍ଟ କରନ୍ତୁ ନାହିଁ। ଅନ୍ୟକୁ ସାହାଯ୍ୟ କରି ପଶ୍ଚାତାପ କରିପାରନ୍ତି। ପରିବାରରେ ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଆଜି ଦିନରେ ଆପଣ ଶୁଭ ରଙ୍ଗ ହିସାବରେ ସବୁଜ, ଖଇର ଏବଂ ଗୋଲାପି ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ହନୁମାନ ଚାଳିଶା ପାଠ କରି ଘରୁ ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। କୌଣସି ପୁରାତନ କାର୍ଯ୍ୟ ଅଧା ଅଧୁରା ରହିଥିଲେ ତାକୁ ଆରମ୍ଭ କଲେ ନିଶ୍ଚୟ ଦିନଟି ସମ୍ପୂର୍ଣ୍ଣ କରିପାରିବେ ବା ଆଗକୁ ଏହା ସମ୍ପୂର୍ଣ୍ଣ ହୋଇପାରିବ। ପାରିବାରିକ ଜୀବନରେ ସାଧାରଣ ମତପାର୍ଥକ୍ୟ ଦେଖାଦେଇପାରେ। ତଥାପି ଦିନଟିରେ ଆର୍ଥିକ ଲାଭ ରହିଛି, ଯୋଗ ରହିଛି, ଭଲ ଅର୍ଥ ପ୍ରାପ୍ତିର ଯୋଗ ରହିଛି ଏବଂ ଏହା ସହିତ ବହୁ ପୁରାତନ ବନ୍ଧୁଙ୍କ ସହିତ ବା ମିତ୍ରଙ୍କ ସହିତ ଅକସ୍ମାତ ସାକ୍ଷାତ ହେବାର ଯୋଗ ରହିଛି। ଅପରାହ୍ନ ସମୟରେ ନିଜ ପାଇଁ ଆପଣ କିଛି କାମ କରିପାରନ୍ତି ବା ନିଜ ପାଇଁ କିଛି ଦ୍ରବ୍ୟ କ୍ରୟ କରିପାରନ୍ତି। ପିଲାମାନଙ୍କ ପାଇଁ, ପରିବାର ଲୋକଙ୍କ ପାଇଁ କିଛି ଦ୍ରବ୍ୟ ବା ଗୃହଗତ ସାମଗ୍ରୀ କ୍ରୟ କରିପାରନ୍ତି। ଦିନ ମୋଟାମୋଟି ଭଲ ଯାଉଥିବାରୁ ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ମୋଟାମୋଟି ମୀନରାଶି ପାଇଁ ଦିନଟି ଶୁଭ ଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ଆଜି ଆରମ୍ଭ କରନ୍ତୁ ବା ପ୍ରତ୍ୟେକ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ ଏବଂ ପ୍ରତ୍ୟେକ କାର୍ଯ୍ୟର ଅୟମ ଆରମ୍ଭ ଦିନଟି ଶୁଭପ୍ରଦ ହେବ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ତେବେ ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆପଣମାନଙ୍କ ପାଇଁ ଦିନଟି ଶୁଭପ୍ରଦ ହେଉ। ଯାହା ବି ବାଧାବିଘ୍ନ ରହିଛି ଭଗବାନ ତାକୁ ଦୂରୀଭୂତ କରନ୍ତୁ। ତେବେ ପୁଣି ଦେଖାହେବ ଆସନ୍ତାକାଲି ଆପଣଙ୍କ ସହିତ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।